ତୃତୀୟ ତରଙ୍ଗ ପିଲାମାନଙ୍କୁ ଅଧିକ ପ୍ରଭାବିତ କରିବାର ସମ୍ଭାବନା ନାହିଁ। ଗବେଷଣା ଅନୁସାରେ ପିଲାମାନଙ୍କ ଦେହରେ ସେରୋ ପ୍ରିଭାଲାନ୍ସ ରେଟ୍ର ବୃଦ୍ଧି ବୟସ୍କଙ୍କ ତୁଳନାରେ ଶିଶୁଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ହାଇ ସେରୋ ପଜିଟିଭିଟି ଟେଷ୍ଟରୁ ମିଳିଲା ତଥ୍ୟ। ଦେଶରେ କରୋନା ଭାଇରସ ଆତଙ୍କ ଖେଳାଇଥିବା ବେଳେ ଏବେ ଏହାର ତୃତୀୟ ଲହରୀକୁ ନେଇ ଚିନ୍ତା ଦେଖାଦେଇଛି। କିନ୍ତୁ ଏ ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏବଂ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଦିଲ୍ଲୀ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ କରୋନା ଭାଇରସ ମହାମାରୀର ତୃତୀୟ ତରଙ୍ଗ ବୟସ୍କଙ୍କ ଅପେକ୍ଷା ପିଲାମାନଙ୍କୁ ଅଧିକ ପ୍ରଭାବିତ କରିବାର ସମ୍ଭାବନା ନାହିଁ। ତେଣୁ ତୃତୀୟ ଲହର ଦେଶ ପାଇଁ ସେତେଟା ଘାତକ ହୋଇ ନପାରେ ବୋଲି ଏହି ଗବେଷଣାରେ କୁହାଯାଇଛି। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବେନି ବୋଲି ଏହି ଗବେଷଣାରେ ସ୍ପଷ୍ଟ କରାଯାଇଛି। ଏମ୍ସ ଓ WHO ର ମିଳିତ ହାଇ ସେରୋ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାର ସଂକ୍ରମିତ ହେବାର ସମ୍ଭାବନା କମ୍ ହେବ, କାରଣ ଏହି ଗବେଷଣା ଅନୁସାରେ ପିଲାମାନଙ୍କ ଦେହରେ ସେରୋ ପ୍ରିଭାଲାନ୍ସ ରେଟ୍ ବେଶୀ ବୋଲି ଗବେଷଣାରୁ ଜଣାପଡ଼ିଛି। ଏଥିରେ ଜଣାପଡ଼ିଛି ବୟସ୍କଙ୍କ ତୁଳନାରେ ଶିଶୁଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ମାର୍ଚ୍ଚ 15ରୁ ଜୁନ୍ 10 ମଧ୍ୟରେ ହୋଇଥିଲା ସର୍ଭେ। 5ଟି ରାଜ୍ୟରେ 10,000 ସାମ୍ପଲ ନେଇ ସର୍ଭେ କରାଯାଇଥିଲା। ଏଲିସା କିଟ୍ରେ ହାଇ ସେରୋ ପଜିଟିଭିଟି ଟେଷ୍ଟ କରାଯାଇଥିଲା, ଯେଉଁଥିରେ ଶିଶୁଙ୍କ ଦେହରେ ଆଣ୍ଟିବଡି ଅଧିକ ଥିବା ଜଣାପଡ଼ିଛି। ଏଥିରେ ମିଳିଥିବା ତଥ୍ୟ ଅନୁଯାୟୀ ଦେଶରେ ପ୍ରାୟ 50% ପିଲାଙ୍କ ଶରୀରରେ ଆଣ୍ଟିବଡିର ପରିମାଣ ବୃଦ୍ଧି ପାଇଛି। ଏହାର ଅର୍ଥ ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ 18 ବର୍ଷରୁ କମ୍ ବୟସର ଅନେକ ପିଲାମାନେ ବିନା ଲକ୍ଷଣ ଜନିତ କୋଭିଡ୍ ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି, ଯାହାଦ୍ୱାରା ସେମାନଙ୍କ ଶରୀରରେ ସେରୋ ପ୍ରିଭାଲାନ୍ସ ରେଟ୍ ବୃଦ୍ଧି କରିପାରିଛି। ଦେଶରେ 5ଟି ରାଜ୍ୟରେ ବିଭିନ୍ନ ବୟସର ପିଲାମାନଙ୍କ ଉପରେ କରାଯାଇଥିବା ଏହି ସର୍ଭେକୁ ନେଇ ମିଳିଥିବା ତଥ୍ୟ ଅନୁଯାୟୀ ତୃତୀୟ ତରଙ୍ଗର ସଂକ୍ରମଣରୁ ପିଲାମାନେ ବିଶେଷ ଭାବରେ ଏହି ରୋଗ ପ୍ରତିରୋଧକ ଶକ୍ତି ରକ୍ଷା କରିପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।